ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା 9 ବର୍ଷର ଉପଲବ୍ଧି କ'ଣ କ'ଣ ସବୁ ଗରିବ କଲ୍ୟାଣ କାମ ହୋଇଛି, କ'ଣ କ'ଣ ସବୁ ଦୁଃଖ ଯେଉଁମାନେ ଆଦିବାସୀ ହରିଜନ ମହିଳାମାନେ ମହିଳା କି ସମସ୍ତେ ଅଛନ୍ତି ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରାହୋଇଛି ତାହା ବହୁ ପରିମାଣର ହୋଇଛି। ଏବଂ ତାଙ୍କରି ସମୟରେ ଭାରତରେ ସମସ୍ତ ନାଗରିକଙ୍କର, ଧନୀ କୁହନ୍ତୁ, ଗରିବ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ, ସମସ୍ତଙ୍କର ବିକାଶ ହୋଇଛି। ଭାରତବର୍ଷ ବିକାଶ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚି, କିନ୍ତୁ ବଡ଼ ଚିନ୍ତାର କଥା ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ ବର୍ଷ ପରେ ନିର୍ବାଚନ ହେବ। ଯେଉଁ ମୋଦି ସରକାର ସୀମିତ 9 ବର୍ଷ ସମୟ ଭିତରେ ତାଙ୍କର କାର୍ଯ୍ୟକ୍ରମ ଭିତରେ ଏତେ ସବୁ ଗରିବ କଲ୍ୟାଣ କାମ ବିକାଶ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆଉ ଥରେ ବି ସୁଯୋଗ ଦେବା। ଯଦି ଭାରତର ସମସ୍ତ କ୍ଷେତ୍ରରେ ଭାରତର ବିକାଶ ହେବ, ଗ୍ରାମ ଗହଳିର ବିକାଶ ହେବ, ତାହେଲେ ଆଉ ଥରେ ମୋଦି ସରକାରଙ୍କୁ ଆମେ ସମସ୍ତେ ଭୋଟ ଦେଇ ଯୁକ୍ତ କରିବାର ଆବଶ୍ୟକତା ଅଛି। ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି କେନ୍ଦ୍ରମନ୍ତ୍ରୀ ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଲୋକଙ୍କ ପାଇଁ କାମ କରିଆସିଛନ୍ତି। ଏବଂ ଆପଣମାନେ ଏବେ ପଚାରୁଥିଲେ ଯେ ଏବେ ଢେଙ୍କାନାଳରେ ହେଉଛି, ଢେଙ୍କାନାଳରେ ନାହିଁ, ସାରା ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ବୁଲୁଛନ୍ତି ଏବଂ ସଚେତନ ସମିତି କରୁଛନ୍ତି କିଭଳି ଭାବରେ ଏ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସୁ। ଦେଖନ୍ତୁ, ଆଜି ବାଜି ରାଉତଙ୍କ ଗାଁରେ ଭାରତୀୟ ଜନତା ପାର୍ଟିର 9 ବର୍ଷ କେନ୍ଦ୍ରରେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଗରିବ ଜନ କଲ୍ୟାଣ ସମାବେଶ ହୋଇଛି। ଏଥିରେ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର କାମ, ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ ଦେବା ଏବଂ ବିଦ୍ୟୁତ ଯୋଗାଇବା, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇବା, ଘରେ ଘରେ ମୋଦିଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆଜି ଏ ସମାବେଶ ହୋଇଥିଲା। ଆମର କର୍ମୀମାନଙ୍କୁ ଆମେ ସଚେତନ କରାଇଲୁ। ରାଜ୍ୟରେ ଥିବା ଯେଉଁ ସରକାର କେନ୍ଦ୍ରରୁ ଆସୁଥିବା ସମସ୍ତ କାର୍ଯ୍ୟକ୍ରମକୁ ନିଜ ନାଁରେ ଷ୍ଟିକର ମାରିକିରି ଭଣ୍ଡୁର କରୁଛନ୍ତି କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ, ତାକୁ ଲୋକମାନଙ୍କ ପାଖରେ ସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଜନସମାବେଶ ହୋଇଥିଲା। ଏଥିରେ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ନେଇ କେବଳ ଯେ ଢେଙ୍କାନାଳ ଜିଲ୍ଲାରେ ମାରାଥନ୍ ପ୍ରଚାର ହେଉନି, ଓଡ଼ିଶାରେ ମାରାଥନ୍ ପ୍ରଚାର ଚାଲିଛି। 9 ବର୍ଷ ପୂର୍ତ୍ତି ହୋଇଗଲା, ଆମର 2014 ମସିହାରୁ ମୋଦିଙ୍କ ଶାସନ ହେଲା। 9 ବର୍ଷ ଭିତରେ ଯେଉଁ ସବୁ ଜନହିତକର କାମ ହେଲା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ସେଇଥିପାଇଁ ଢେଙ୍କାନାଳରେ ଜୋରସୋରରେ ସେ ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ତାହା ଅନୁଭବ କରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଏହି ଗରିବ କଲ୍ୟାଣ ସମାବେଶ ମହୁଲପାଳ ବି ମଣ୍ଡଳର 5ଟି ପଞ୍ଚାୟତର 27ଟି ବୁଥକୁ ନେଇ ସମାବେଶ ହୋଇଛି। ସବୁ କୋଣ ଅନୁକୋଣରୁ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳର ଗାଥା ଆଜି ତାଙ୍କ ପାଖରେ ରଖିଲୁ। ଏଇ ଯେଉଁ ରାଜ୍ୟରେ ଯେଉଁ BJD ସରକାର ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର କରି ମୋଦିଙ୍କ ଯୋଜନା ସବୁ ଅର୍ଥକୁ ହଡ଼ପ କରିଛି, ଲୋକମାନେ ପ୍ରତି ଘରେ ଘରେ ଆଗାମୀ ଦିନରେ ବୁଝାଇବେ, ଜନସଚେତନତା ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚିତ ଭାବରେ ସୁଶାସନ ଆସିବ। ବର୍ତ୍ତମାନ ନିଶ୍ଚିତ ଭାବରେ ଏ ତ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି। ବିଗତ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଜୋରନ୍ଦା ଯେଉଁ ବାବାଜୀମାନଙ୍କର ସମସ୍ୟାକୁ ନେଇକି ଜୋରନ୍ଦା ଆସିଥିଲେ, ମହିମା ଧର୍ମୀଙ୍କ ପୀଠକୁ ଗସ୍ତ କରିଥିଲେ। ତାର ପରେ ପରେ ପାଣ୍ଡିଆନ, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହଉ କି ତାଙ୍କର ପ୍ରଚେଷ୍ଟାରେ ହଉ ଯେଉଁ ଆସିଲେ, ଏବଂ ତାପରେ କିଛି ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ କପିଳାସ ପୀଠ ବି ଆସିଥିଲେ, ତାପରେ ପାଣ୍ଡିଆନ ବି କପିଳାସ ପୀଠ ଲାଗି ଘୋଷଣାମାନ କଲେ, ଯେଉଁ ଫମ୍ପା ଘୋଷଣାମାନ ପାଣ୍ଡିଆନ କରୁଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପରେ ପରେ ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ଧର୍ମେନ୍ଦ୍ର ଆପଣମାନେ ତ ଗଣମାଧ୍ୟମ ପ୍ରତିନିଧିମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ଶୁଣିପାରିଥିବେ। ଆଗାମୀ ଦିନରେ ସପ୍ତଶଯ୍ୟା ଯିବେ, ନାଧାରା ରାମଚଣ୍ଡୀ ଯିବେ, ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ଏବଂ ତାଙ୍କର ଗସ୍ତ ପରେ ପରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କର 23 ବର୍ଷ ହେଲା ଶୁଭ ଦୃଷ୍ଟି ନ ପଡ଼ିଲା, ଆଗାମୀ ଦିନରେ ତ ଶୁଭ ଦୃଷ୍ଟି ପଡ଼ିବ।